Tiket 200 ହେଇଯିବ 300 ହେଇଯିବ 300 400 ହେଇଯିବ 300 ନାଇଁ ଭାଇ ଗୋଟେ ଲାଇନ୍ ଆଜ୍ଞା 200 କରିଛି 400 ମଙ୍ଗା ହଉଛି 400 500 ହେଇଯିବ ଫାଷ୍ଟ ଇୟର ନାଇଁ ନାଇଁ ସେକେଣ୍ଡ ଇୟର ମୁଁ ଚିହ୍ନି ନେବି ଆମ୍ବୁଲାନ୍ସ ଆଉ କି ତ ଲାଣି ଭିଡ଼ିଓ ଶୋଇବନି ସେଫ୍ଟି କରିବ ଗୋଟେ ଟିକେ ଆଉ 10 टाइम क्लियर करो यार बेसे लेवल यार जण पड़ा नले फाइनल देखन तो आदे अबे का कर पूरा लंबा ଆଉ ଭିଡ଼ିଓ କରୁଛ